ଖବର ଆଉ କିଛି ସମୟ ପରେ ଉପସ୍ଥାପିତ ହେବ ବଜେଟ୍ ଏଣେ ବିଦ୍ୟୁତ୍ ତାର ଲାଗି 11 ଯାତ୍ରୀଙ୍କ ମୃତ୍ୟୁ ପ୍ରସଙ୍ଗରେ ଗୃହରେ ବୋବାଲ ମୁଲତବୀ ପ୍ରସ୍ତାବ ଉପରେ ପରିବହନ ମନ୍ତ୍ରୀଙ୍କ ଉତ୍ତର ଶକ୍ତିମନ୍ତ୍ରୀ ନ କହିବାରୁ ବିରୋଧୀଙ୍କ କକ୍ଷତ୍ୟାଗ ରାତି ପାହିଲେ ମାଟ୍ରିକ୍ ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ମୋଟ 2763 କେନ୍ଦ୍ରରେ ପରୀକ୍ଷା ଦେବେ 5,47,000 ପରୀକ୍ଷାର୍ଥୀ ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବ୍ୟବସ୍ଥା ମହାଶିବରାତ୍ରି ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତ କାର୍ଯ୍ୟର ତଦାରଖ ମନ୍ଦିର ପରିଦର୍ଶନ କଲେ ବିଏମ୍ସି କମିଶନର ଓ ଖୋର୍ଦ୍ଧା ଜିଲ୍ଲାପାଳ ପାର୍କିଂ ପଏଣ୍ଟ ପ୍ରବେଶ ପଥ ଜୋତା ଷ୍ଟାଣ୍ଡ ନେଇ ମ୍ୟାପ୍ ପ୍ରସ୍ତୁତ ଚଳିତ ଥର ଠିକ୍ ସମୟରେ ଉଠିବ ମହାଦୀପ